ଦିନକ ପରେ ଖୋଲିବ ସ୍କୁଲ। ସୋମବାରରୁ ସ୍କୁଲ ଯିବେ ପିଲା। ଦୁଇ ବର୍ଷ ପରେ ସ୍କୁଲ ଯିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଏ। କରୋନା ଯୋଗୁଁ ଦୁଇ ଦୁଇଟି ଶିକ୍ଷାବର୍ଷ ପ୍ରଭାବିତ ହୋଇଥିଲା। କ୍ଲାସରୁମ୍ ପାଠପଢ଼ା ପୁରା ଠପ୍ ହୋଇପଡ଼ିଥିଲା। ତେବେ କରୋନା କହର କମିବା ପରେ ପୁଣି ଖୋଲିଛି ସ୍କୁଲ। ସୋମବାରଠୁ ସ୍କୁଲ ଯିବେ ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ। ଏଥିପାଇଁ ସ୍କୁଲଗୁଡ଼ିକରେ ପ୍ରସ୍ତୁତି ସରିଛି। ତେବେ ସ୍କୁଲ ଖୋଲିବା ପୂର୍ବରୁ ଅଭିଭାବକ ଓ ଶିକ୍ଷକଙ୍କର ବୈଠକ ବସିଥିଲା। କରୋନା କାଳରେ ଦୁଇ ବର୍ଷ ହେବ ପିଲା ସ୍କୁଲ ଦେଖିନଥିବା ବେଳେ ପିଲାଙ୍କୁ ସତର୍କ ରହିବା ସହ ସ୍କୁଲ ଆସିଲେ କୋଭିଡ କଟକଣା କିଭଳି ମାନିବେ ସେ ନେଇ ଅଭିଭାବକମାନଙ୍କୁ ସଚେତନ କରିଥିଲେ କର୍ତ୍ତୃପକ୍ଷ। ପ୍ରଥମ ଦିନରେ ପିଲାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ହସ ଖୁସି ଓ ଖେଳକୁଦ ପରିବେଶରେ କ୍ଲାସ ଆରମ୍ଭ କରିବାକୁ ପ୍ରସ୍ତୁତ ହୋଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ପ୍ରଥମ ଦିନ ତାଙ୍କର ସବୁ ଜୟଫୁଲ ଲର୍ଣ୍ଣିଂ ରଖାହେଇଛି। ଯେହେତୁ ପ୍ରଥମ ଦିନେ ଆସିବେ ପିଲା, ସେମାନେ ସ୍କୁଲକୁ ଏକ୍ସେପ୍ଟ କରିବା ଦରକାର। ଟିଚରଙ୍କୁ ସେମାନେ ଚିହ୍ନି ନାହାନ୍ତି, ପିଲାଙ୍କୁ ଚିହ୍ନି ନାହାନ୍ତି, ସେଇଟା ଗୋଟେ ତାଙ୍କର ୱେଲକମିଂ ଟାଇପ୍ର ହେବ। ଫର୍ଷ୍ଟ ଡେଟା ପୁରା ପିଲାମାନେ ସେଇ ଆକ୍ଟିଭିଟିଜ୍ର ରହିବେ। ଆମେ ଟିଚର ମାନେ ସମସ୍ତେ ତାଙ୍କର ଡେ ୱାଇଜ୍ ପ୍ଲାନିଂ କରିଦେଇଛନ୍ତି କେଉଁ ଦିନ କେଉଁ ଆକ୍ଟିଭିଟିଜ୍ କରିବେ। ଆମେ ଆଶା କରୁଛୁ ଯେ ପିଲାମାନେ ଥରେ ସ୍କୁଲ ଆସିଲା ପରେ ଆଉ ଘରେ ରହିବା ପାଇଁକି ଇଚ୍ଛା କରିବେନି। ସମସ୍ତ ଶିକ୍ଷକମାନେ ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ କରିଛୁ, ଅପିଲ୍ କରିଛୁ ଯେ ସେମାନଙ୍କ ପିଲାକୁ ସମସ୍ତ ପିଲାଙ୍କୁ ବିଦ୍ୟାଳୟକୁ ଛାଡ଼ିବା ପାଇଁ, ଏବଂ ଦ୍ୱିତୀୟତଃ ଯେତେବେଳେ ବିଦ୍ୟାଳୟକୁ ସେମାନେ ଛାଡ଼ିବେ ପିଲାମାନଙ୍କୁ, ସେତେବେଳେ ତାଙ୍କୁ ମାସ୍କ ପିନ୍ଧିକି ଛାଡ଼ିବେ ଏବଂ ସଫାସୁତୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଛାଡ଼ିବେ, ଏବଂ ତୃତୀୟ ହେଲା ପାଣି ବୋତଲ ଦେଇକି ଛାଡ଼ିବେ। ଏବଂ ବିଦ୍ୟାଳୟକୁ ଯେତେବେଳେ ଛାତ୍ରଛାତ୍ରୀ ମାନେ ଆସିବେ ଆସନ୍ତା 28 ତାରିଖ ଦିନ ଯେତେବେଳେ ବିଦ୍ୟାଳୟ ଖୋଲା ହେବ, ସମସ୍ତ ଶିକ୍ଷକମାନଙ୍କ ତରଫରୁ ବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ଆମେ ଫୁଲ ଦେଇ ସ୍ୱାଗତ କରିବୁ। ସକାଳ 10ଟାରୁ ଗୋଟାଏ ଯାଏ ଚାଲିବ କ୍ଲାସ। ପ୍ରଥମ ଦିନରେ 9:30ରୁ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ଦୁଇ ବର୍ଷ ହେବ ଅନଲାଇନ୍ କ୍ଲାସ କରୁଥିବା ବେଳେ ଛାତ୍ରଛାତ୍ରୀ ଏବେ ଅଫ୍ଲାଇନ୍ କ୍ଲାସ କରିବେ। ତେବେ ପିଲାଙ୍କ ପାଇଁ ସୁବିଧା ହେବ, ସହଜରେ ପାଠ ପଢ଼ିବେ ବୋଲି କହିଛନ୍ତି ଅଭିଭାବକ। ଅନଲାଇନ୍ କ୍ଲାସରେ ଅନେକ ଅସୁବିଧା ହେଉଥିଲା, ଯାହା ବର୍ତ୍ତମାନ ଦୂର ହେବ ବୋଲି କହିଛନ୍ତି ଅଭିଭାବକ। ମାର୍ଚ୍ଚ 9ରୁ 11 ହେବ ବେସ୍ଲାଇନ୍ ପରୀକ୍ଷା, ଯାହାକୁ ନେଇ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଅଭିଭାବକ ଓ ଛାତ୍ରଛାତ୍ରୀ ସମସ୍ତେ ଉତ୍ସାହିତ। ଅନଲାଇନ୍ରେ ପଢ଼ିଲା ବେଳେ ବି ଗୋଟେ ମାନେ ତାଙ୍କୁ ପ୍ରୋବ୍ଲେମ୍ ହେଉଥିଲା, ନେଟ୍ର ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ଏଇନା ଅଫ୍ଲାଇନ୍ରେ ପଢ଼ା ହେବ, ଆମକୁ ବହୁତ ମାନେ ଖୁସି ଲାଗୁଛି। ଆଉ ଆମେ ବି ଛାଡ଼ିବା ପାଇଁ ପୁରା ପ୍ରସ୍ତୁତ ଅଛୁ। ତା ସାଙ୍ଗରେ ଆମ ପିଲାମାନଙ୍କର ମାସ୍କ, ସାନିଟାଇଜ୍, ତାଙ୍କର ଯିବା ଆସିବା ବ୍ୟବସ୍ଥା, ଆମେ ସେଇ ପୁରା ପୁରା ପ୍ରିପାରେସନ୍ ହେଇକି ଅଛୁ। ଗାଇଡ଼ଲାଇନ୍ ମାନିକି ସରକାରଙ୍କର ପିଲା ଆସିବେ, ସାନିଟାଇଜର୍ ହେବେ, ମାସ୍କ ପିନ୍ଧିବେ। ତାପରେ ଘରେ ଯେଉଁ ପାଠପଢ଼ା ଅନଲାଇନ୍ରେ କ୍ଲାସ୍ କରୁଥିଲେ, କ୍ଲାସ୍ କଲେ ବି ସ୍କୁଲଟା ମିସ୍ କରୁଥିଲେ ନା, ଟିଚର୍ମାନଙ୍କ ସହିତ ଫେସ୍ ଟୁ ଫେସ୍ କଥାବାର୍ତ୍ତା ହେଇପାରୁନଥିଲେ, ତାଙ୍କ ଫ୍ରେଣ୍ଡମାନଙ୍କ ସହିତ ମିଶି ପାରୁନଥିଲେ, ସେଇଟା ସେ ମିସ୍ କରୁଥିଲେ। ଆସିଲେ ସ୍କୁଲ ଆସିଲେ ଆଗକୁ ଭଲ ହେବ ଆମେ ମନେ କରୁଛୁ। ପୂର୍ବରୁ 2-2 ଥର ପ୍ରାଥମିକ ବିଦ୍ୟାଳୟ ଖୋଲିବା ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲେ ସୁଦ୍ଧା କୋଭିଡ୍ର ତୃତୀୟ ଲହର ବାଧକ ସାଜିଥିଲା। ତେବେ ପୁଣି ସ୍ୱାଭାବିକ ହେବାକୁ ଯାଉଛି ପ୍ରାଥମିକ ବିଦ୍ୟାଳୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।